ଏବେ ଶୀତ ଦିନରେ ଫ୍ରେସ୍ ଫୁଲକୋବି ଗ୍ରୀନ୍ ମଟର ଏଇଟା ମିଳିଥାଏ ତ ଚାଲନ୍ତୁ ସେଇ ଆଳୁ ଫୁଲକୋବି ଆଉ ଗ୍ରୀନ୍ ମଟରକୁ ନେଇକି ଗୋଟେ ବଢ଼ିଆ ମଜାଦାର ତରକାରୀ ବନେଇବା। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଙ୍ଗୀତା ସାତ୍ତ୍ୱିକ ରସୋଇରେ। ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଇଠି ଫୁଲକୋବି ଗୋଟେ ନେଇଯାଇଛି, ତାକୁ ମୁଁ ବଡ଼ ବଡ଼ ପିସେସ୍ରେ ଏମିତି କଟ୍ କରିଦେବି। ଆକୁ ବହୁତ ଛୋଟ ପିସେସ୍ରେ କଟ୍ କରିବେ ନାହିଁ, ମାନେ ବହୁତ ଛୋଟ ହୋଇଗଲେ ସେଇଟା ସିଝିକି ତରକାରୀରେ ମିଶିଯାଏ, ଭଲ ଲାଗେନି ସେଇଟା ଖାଇବା ପାଇଁ। ତ ଏମିତି ବଡ଼ ବଡ଼ ପିସେସ୍ ତାକୁ ଆମେ କଟ୍ କରିବା। ଆଉ ଫୁଲକୋବି ଆପଣ ଯେତେବେଳେ ବି ବନାଉଛନ୍ତି ତାକୁ ବହୁତ ଭଲ ଭାବରେ ଧୁଅନ୍ତୁ, କାରଣ ଏଠି ଛୋଟ ଛୋଟ ପୋକ ଥାଏ ଆଉ ଏଇଠି ବହୁତ ସାର ୟୁଜ୍ କରାଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଧୋଉଛନ୍ତି ଗରମ ପାଣି ଆଉ ହଳଦୀରେ ତାକୁ ଧୁଅନ୍ତୁ। 5-10 ମିନିଟ୍ ତାକୁ ଗରମ ପାଣି ଆଉ ହଳଦୀରେ ଏମିତି ବତୁରେଇକି ରଖିଦିଅନ୍ତୁ। ତାକୁ ମୁଁ ଏମିତି ରଖିଦେଲି ସାଇଡ଼୍ରେ। ଦେନ୍ ମୁଁ ଏଇଠି ଆଳୁକୁ ଦେଖନ୍ତୁ କେମିତି କାଟିଛି। ଆପଣ ଏମିତି ଆଳୁକୁ ବହୁତ ପତଳା କାଟିବେନି, ଏମିତି ଆପଣ କାଟିବେ। ଆଉ ତାକୁ ଟିକିଏ ଆମେ ତେଲରେ ଭାଜିଦେବା। ତ ଏଇଠି ମୁଁ ସୋରିଷ ତେଲ ନେଇଛି, ସୋରିଷ ତେଲ ଦେଖନ୍ତୁ ନେଇଗଲି। ତାପରେ ମୁଁ ଏଇଠି ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ରେ ବି ଆକୁ ଭାଜିପାରିବେ। ସୋରିଷ ତେଲରେ ବନେଇଲେ ତରକାରୀ ଟିକିଏ ଟେଷ୍ଟ ବହୁତ ଭଲ ଆସିଥାଏ। ତ ଆପଣ ସୋରିଷ ତେଲରେ ବନେଇବେ, ଟ୍ରାଏ କରିବେ ବନେଇବା ପାଇଁ। ଦେନ୍ ୟାକୁ ଆଳୁକୁ ମୁଁ ଭାଜିଦେବି। ତାକୁ ଆମେ ଘୋଡ଼େଇ ଘୋଡ଼େଇ ଏମିତି ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏବେ ଶୀତ ଦିନରେ କୋବିଟା ବହୁତ ଭଲ ମିଳିଥାଏ ଆଉ ତା'ର ଟେଷ୍ଟ ବି ଭଲ ଲାଗିଥାଏ। ବାକି ମାସ ଅପେକ୍ଷା ଶୀତ ମାସରେ ଯେଉଁ କୋବିଟା ମିଳେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଆପଣ ଏଇ ତରକାରୀ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ। ଆଉ ୟାକୁ ଆପଣ ରୁଟି ହଉ କି ଭାତ ହଉ ଯାହା ସାଙ୍ଗରେ ହେଲେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ ଆଳୁ ମୁଁ ଏମିତି ଭାଜି ଦେଉଛି, ଭାଜିଦେଲି ୟାକୁ। ଦେଖନ୍ତୁ ପୁରା ଗୋଲ୍ଡେନ୍ ହେଇଗଲା, ଗୋଲ୍ଡେନ୍ ହେଲା ପରେ ତାକୁ ଆମେ ବାହାର କରିଦେବା। ଦେନ୍ ଆମେ ଏଇଠି କୋବିକୁ ଫ୍ରାଏ କରିବା। ଦେଖନ୍ତୁ ୟାକୁ ବି ଆମେ ଏମିତି ଫ୍ରାଏ କରିଦେବା। ଆମେ ଭାଜିଲା ବେଳେ ପୁରା ଆମେ ସିଝେଇବାନି, ହାଲକା ଯେମିତି ଖାଲି ମାନେ ସିଝି ହେଇଥିବ ଆଉ କଲର୍ଟା ଚେଞ୍ଜ ହେଇଥିବ କୋବିର, ସେତିକି ହେବ ଆମେ ବାହାର କରିଦେବା। ୟାକୁ ଆମେ ଯେତେବେଳେ ପୁରା ସିଝେଇବା ନା ଯେତେବେଳେ ମସଲାରେ ଆମେ ତାକୁ କଷିବା ସେତିକି ବେଳେ ଆମେ ତାକୁ ଭଲ ଭାବରେ ଘୋଡ଼େଇକି ସେଇଟା ସିଝିବା ପର୍ଯ୍ୟନ୍ତ ମସଲା ସାଙ୍ଗରେ ମିଶେଇକି ଆମେ ଫ୍ରାଏ କରିବା। କିନ୍ତୁ ଯେତେବେଳେ ଆମେ ଅଲଗା ଅଲଗା ଏମିତି ଆଳୁ ଆଉ କୋବିକୁ ଭାଜୁଛେ ପୁରା ମାନେ ସିଝିବା ପର୍ଯ୍ୟନ୍ତ ଭାଜିବାନି, ଖାଲି କଲର୍ ତା'ର ଚେଞ୍ଜ ହେଇଯିବ ସେତିକି ଆମେ ଭାଜିକି ବାହାର କରିଦେବା। ଆମେ କୋବିକୁ ବି ଏମିତି ବାହାର କରିଦେବା, ଦେଖନ୍ତୁ ପୁରା ଭାଜି ହେଇଗଲାଣି, ଏବେ ଆମେ ବାହାର କରିଦେବା। ନେକ୍ସଟ ମୁଁ ଏଇଠି କଢ଼େଇରେ 2-3 ଚାମଚ ଏଇଠି ମୁଁ ସୋରିଷ ତେଲ ଦେଇଦେଲି। ଦେନ୍ ସୋରିଷ ତେଲ ଟିକିଏ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଆଉ ସେ ଭିତରେ ଆମେ ଆମ ମସଲା ଗୋଟେ ରେଡ଼ି କରିବା, ଯେଉଁଟାକି ଆମେ ପାଉଡ଼ର ମସଲାକୁ ଆମେ ଗୋଟେ ଘୋଳ ବନେଇବା। ଏଇ ପ୍ରୋସେସ୍ଟା ଆପଣ ବନେଇବେ, ଦେଖିବେ ଆପଣଙ୍କ ତରକାରୀଟା ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ବି ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଫାର୍ଷ୍ଟ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲ୍ଲି ନେଲି 1 ଚାମଚ, ହାଫ୍ ଟିସ୍ପୁନ୍ ନେଲି ମୁଁ ହଳଦୀ ପାଉଡ଼ର, ଆଉ ଏଇଠି ମୁଁ ନେଇଛି କରି ପାଉଡ଼ର। ଆପଣ ଯଦି କରି ପାଉଡ଼ର ୟୁଜ୍ କରନ୍ତିନି, ଜିରା ଧନିଆ ପାଉଡ଼ର ବି ଆପଣ ଏଇଠି ୟୁଜ୍ କରିପାରିବେ ତା ବଦଳରେ। ତାକୁ ମୁଁ ଅଳ୍ପ ପାଣି ଦେଇକି ଗୋଟେ ଲିକ୍ୱିଡ଼ ବନେଇଦେଲି। ଦେଖନ୍ତୁ ଏବେ ତେଲ ଗରମ ହୋଇଗଲାଣି, ଏଇଠି ମୁଁ କିଛି ସୋରିଷ ଦେଉଛି। ସୋରିଷ ଫୁଟିଲା ପରେ ମୁଁ ଏଇଠି ଜିରା ଆଡ଼୍ କରିବି। ସୋରିଷ ତେଲ କେତେବେଳେ ଆପଣ ସୋରିଷ ପକାଇବେ, ସୋରିଷ ତେଲରେ ଯେତେବେଳେ ପୁରା ଭଲ ଭାବରେ ଧୂଆଁ ବାହାରିବ ତାପରେ ଆପଣ ଏଇଠି ଫୁଟଣ ପକାଇବେ, ତା'ର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ ଜିରା ମୁଁ ଏଇଠି ପକାଇଦେଲି, ଜିରାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଏଇଠି ତେଜପତ୍ର ଗୋଟେ ଦେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ଦେନ୍ ଏଇଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଟିକିଏ ଛେଚିକି ରଖିଥିଲି ସେଇଟା ମୁଁ ଆଡ଼୍ କରିଦେଉଛି ଆଉ ତାକୁ ଭାଜିଦେବି।
एटा देखंतु भाजी हे गलानी एबे आमे जो मसलार गोटे घोळ बनैथिले सेटाकु आमे एबे ऐड कर दबा ताकु आ एटा ऑयल रिलीज हला पर्यंत आमे ताकु भाजिबा। आपण ये प्रोसेस रे बनांतु देखिबे आपनकर भी कोबी तरकारी बहुत ही टेस्टी हबो। आपण बिना प्याज रसुन रे भी जानी पारिबे नि जे आपण बिना प्याज रसुन रो तरकारी खाउचंदि बोले। देन एटी मु गोटे टमाटर बड़ साइज रे एटी गोटे टमाटर दउछि जे छोटो साइज मीडियम साइज रो अछि ताहेले आपण दीटा एटी यूज करि पारिबे। आ टमाटर देला पर संगे संग मु एटी लूनो पके दउछि ताकि भलो भाब रे टमाटरटा सिझिबो। ଏଠି ହାଲକା ଟିକେ ପାଣି ଆମେ ପକାଇବା ଆଉ ତାକୁ ଭଲ ଭାବରେ ମସଲାକୁ କଷିବା। ଟମାଟର ପୁରା ସିଝିଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ସିଝିକି ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିଦେବା। ତ ମସଲାକୁ ହିଁ କଷିଲା ବେଳେ ଆମେ ଏଠି ଗ୍ରୀନ୍ ମଟର ୟୁଜ୍ ପକାଇଦେବା। ଆଉ ଯଦି ଆପଣ ଫ୍ରୋଜନ୍ ମଟର ୟୁଜ୍ କରୁଛନ୍ତି ତ ଆପଣ ପଛରେ ପକାଇଲେ ବି ଚଳିବ। ये फ्रेश ग्रीन मटर मुझे यूज करें मसला सांगे ही मुझे पकईदे तो सहीटा से मसला सांगे ही भल भाव सीझे। ये देखो मुझे हल्का कस्तूरी मेथी पकोचे हाफ चामच खंड पकोचे ये मुझे देन ये मसला कषि गला तो ये आम फुलकोबी और आलू को मिक्स करदे मसला सांगे या घोड़े घोड़े भल भाव ताकु आमे 10-15 मिनिट पर्यंत भाजिबा। तो जो आमर हाफ बॉइल हेतला परिबा सेटा भी भलो भाबरे एठी सिझिबो। आपण एमती घरे बनांतु आ मते फीडबैक रे निश्चय जणेबे आपनकु केमती लागिला। देखते ये बहुत भल भाव पूरा कषि मसला सांगे बहुत बढ़िया से यहाँ मिक्स होबा भी भल भाव ये सीझी। तो ये लास्ट रे आम हल्का गरम मसला एड करवा आगर टी मुझे बनाऊ कसुला बेले मानते पर पकई सारापर देखते मुझे धनिया पत्र टी एड कली से आप पकेबे देखिए बहुत बढ़िया लगी था। धनिया पत्र उपरे तो पकेबे लास्ट से अलग कथा कि जिते मसला पर मसला को एका सागर कसुच्च से भी आप धनिया पत्र पकेबे तार फ्लेवर बहुत भल आए। तो देखो आम रेडीगला तरकारी आम सर्व करवा। आपण याकु रुटी हो भात सांगे हो आपण एंजॉय करि परिबे। आ एटा खाइबा पई बहुत ही टेस्ट लागिव आपण बिल्कुल जानी परिबे नि एटा बिना प्याज रसुन रे बनाई छी ओले। आपण घरे निश्चय थरे ट्राय करन त मते फीडबैक रे जणेबे आजर रेसिपी आपण मानकु केमती लागिला। जदि आजर रेसिपी आपण मानकु भल लागिता प्लीज चैनल को लाइक शेयर सब्सक्राइब करन त आपण को फ्रेंड्स फैमिली सांगे शेयर करन त आ फीडबैक रे मते निश्चय कमेंट करन त जणान त आपनको रेसिपी सब केमती लागुचे। पुणी देखा आउटे नुआ रेसिपी संगे रहुची।